ନାଇଁ ଆଜି ଇଣ୍ଡିଆ ଗଠବନ୍ଧନର ନେତାମାନଙ୍କର ଅନଲାଇନ୍ରେ ଯେଉଁ ବୈଠକ ହୋଇଥିଲା ସେ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା ଯେ ନୀତିଶ କୁମାରଙ୍କୁ କନଭେନର କରିବାକୁ ନୀତିଶ କୁମାର ମନା କରିଛନ୍ତି ଏଇଟା ଖବର ଆସିଛି କିନ୍ତୁ ସେ ବୈଠକରେ କୁହାଯାଇଥିଲା ଯେ କଂଗ୍ରେସ ନେତା ମାଲ୍ଲିକାର୍ଜୁନ ଖାର୍ଗେର ଅଧ୍ୟକ୍ଷ ହୁଅନ୍ତୁ ଆଉ ନୀତିଶ କୁମାର କନଭେନର ହୁଅନ୍ତୁ କିନ୍ତୁ ନୀତିଶ କୁମାର ମନା କରିଦେଇଛନ୍ତି ତେଣୁ ଆଜିର ଯେଉଁ ବୈଠକ ହୋଇଛି ଆଜି ଏଥିରେ ମଧ୍ୟ ବି ଆଜି ମମତା ବାନାର୍ଜୀ ମଧ୍ୟ ବୈଠକରେ ନଥିଲେ ଉଦ୍ଧବ ଠାକରେ ବି ଲାଇନ୍ରେ ନଥିଲେ ବୋଲି କୁହାଯାଉଛି ତେଣୁ ଏଇଟା ଇଣ୍ଡିଆ ମେଣ୍ଟର ଗୋଟେ ଆନୁଷ୍ଠାନିକ ଭାବରେ ବୈଠକ ବୋଲି ମୁଁ ଆକୁ କହୁନାହିଁ କିନ୍ତୁ ନୀତିଶ କୁମାର କନଭେନର ହେବାକୁ ମନା କରିଦେବା କଥା ଏଇଟା ପ୍ରକାଶିତ ହୋଇଛି ସେଠି ମଧ୍ୟ ଏପରିକି ମଧ୍ୟ କୁହାହେଲା ଯେ ନୀତିଶ କୁମାର ନହେଲେ ତାହେଲେ ନୀତିଶ କୁମାର କହିଲେ କଂଗ୍ରେସରୁ କେ ହେଉ କିନ୍ତୁ ଅନୁଭାଇ କହିଲେ ନାଇଁ ବି ଲାଲୁପ୍ରସାଦ ଆବଶ୍ୟକ ନୀତିଶ କୁମାର କହିଲେ ଲାଲୁପ୍ରସାଦ ଯାଦବ ବି ହୁଅନ୍ତୁ ମୋର କଥା ହେଉଛି ନୀତିଶ କୁମାରଙ୍କ ମନ ଭିତରେ କିଛି ନା କିଛି ଗୋଟାଏ ଆଜି ତାଙ୍କ କଥାବାର୍ତ୍ତା ଜଣାପଡ଼ିଲା ତାଙ୍କ ଭିତରେ କ୍ଷୋଭ ଅଛି ଇଣ୍ଡିଆ ମେଣ୍ଟକୁ ଗଢ଼ିବାରେ ସମସ୍ତଙ୍କୁ ଏକଜୁଟ କରିବା ତାଙ୍କର ଗୋଟେ ପ୍ରମୁଖ ଉଦ୍ୟମ ଥିଲା ଏଇଟା ବିହାର ପାଟନା ବୈଠକରୁ ଏଇଟା ଆରମ୍ଭ ହୋଇଥିଲା ତାପରେ ନୀତିଶ କୁମାର ସବୁ ନେତାମାନଙ୍କୁ ଭେଟିଥିଲେ ଏବଂ ସମସ୍ତଙ୍କୁ ମଗେଇକି ଆଣିଥିଲେ ଏବଂ ସିଏ ଗୋଟାଏ ଏଇ ନ୍ୟାରେଟିଭ୍ ଗୋଟାଏ ଆଗାମୀ ନିର୍ବାଚନ ପାଇଁ ଗୋଟେ ପ୍ରକୃଷ୍ଟ ନ୍ୟାରେଟିଭ୍ ପ୍ରସ୍ତୁତ କରିବା ପାଇଁ ସେ କିଛି କାର୍ଯ୍ୟ ବି ତାଙ୍କ ରାଜ୍ୟରେ କରିଛନ୍ତି ଯେମିତିକି ଜାତି ଜନଗଣନା କାର୍ଯ୍ୟ କରିକି ସେ ରିପୋର୍ଟ ପ୍ରକାଶ କରିଛନ୍ତି ଯାହାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀ ଜାତି ଜନଗଣନା କଥା କହୁଛନ୍ତି ତେଣୁ ସମସ୍ତେ ପ୍ରଥମରୁ ଆଶା କରିଥିଲେ ନୀତିଶ କୁମାରଙ୍କୁ ଆର୍ କନଭେନର କରାଯିବା ଉଚିତ କିନ୍ତୁ କୌଣସି ନା କୌଣସି ଦଳ ଭିତରେ ମାନେ ମେଣ୍ଟ ଦଳମାନଙ୍କ ଭିତରେ ଗୋଟେ ଇମିଡ଼ିଏଟଲି ସହମତି ହେଲା ନାହିଁ ସେଇଟା ଯେଉଁ କାଳକ୍ଷେପ ନୀତି ହେଲା ମୁଁ ଭାବୁଛି ସେଇଟା ହିଁ ନୀତିଶ କୁମାରଙ୍କୁ ବ୍ୟତୀତ କରିଛି କାହିଁକି ନୀତିଶ କୁମାର ଯେଉଁ ବୟସରେ ପହଞ୍ଚନ୍ତି ଅଭିଜ୍ଞତାର ଯେଉଁ ବୟସରେ ପଡ଼ିଛନ୍ତି ଏବଂ କୋଲିଟିସନ୍ ପଲିଟିକ୍ସର ଯେଉଁ ଧାରାକୁ ବିଷୟରେ ସିଏ ଭଲ ଭାବରେ ଜାଣନ୍ତି ତାଙ୍କ ନିଜ ରାଜ୍ୟରେ ମଧ୍ୟ ଗୋଟେ କୋଲିସନ୍ ପଲିଟିକ୍ସ ଚଲେଇଛନ୍ତି ସେ ସରକାର ଚଲେଇଛନ୍ତି ସେ ଦୃଷ୍ଟିରୁ ତାଙ୍କର ଯେଉଁ ଅଭିଜ୍ଞତା ଥିଲା ଏବଂ ସବୁ ଦଳଙ୍କ ସହିତ ତାଙ୍କର ସମ୍ପର୍କ କାହିଁକିନା ସିଏ ଏଗୁଡ଼ା ଦରଦରେ ଆପଣ ଯଦି ଦେଖିବେ ସେ ୟୁନାଇଟେଡ଼ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ଥିଲେ ସିଏ ବାଜପେୟୀ ମେଣ୍ଟ ସରକାର ମଧ୍ୟ ଥିଲେ ଏବଂ ନିଜ ରାଜ୍ୟରେ ମଧ୍ୟ ଗୋଟାଏ ମେଣ୍ଟ ସରକାର ଚଳାଉଛନ୍ତି ସେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ କରା ଉଚିତ ଏବଂ ତାଙ୍କୁ କରାହେଇଥିଲା ଆଉ ଗୋଟେ ବଡ଼ କଥା ହେଇଥାନ୍ତା ସାରା ଭାରତବର୍ଷରେ ତାଙ୍କ ସେ ପର୍ଟିକୁଲାର ଯେଉଁ ଜାତିର ତା'ର ଉତ୍ତରପ୍ରଦେଶରେ ପ୍ରଭାବ ଅଛି ତା'ର ମଧ୍ୟପ୍ରଦେଶରେ ଅଛି ତା'ର ଛତିଶଗଡ଼ ଅଛି ଉତ୍ତର ଭାରତର ଅନେକ ରାଜ୍ୟରେ ତା'ର ସିଧାସଳଖ ପ୍ରଭାବ ମଧ୍ୟ ଅଛି ତା ସତ୍ତ୍ୱେ ଏଇଟା ଯେଉଁ ବିଳମ୍ବିତ କରାଗଲା ମୁଁ ଭାବୁଛି ନୀତିଶ କୁମାର ମନରେ ଗୋଟେ କ୍ଷୋଭ ଆସିଛି ଯେଉଁଥିରେ ସେ ଆଜି ମନା କରିଦେଇଛନ୍ତି କିନ୍ତୁ ମୁଁ ଭାବୁନି ଯେ ଇଣ୍ଡିଆ ମେଣ୍ଟର ଅନ୍ୟ ନେତାମାନେ ହୁଏତ ତାଙ୍କୁ ସେଥିପାଇଁ ପର୍ସୁଏଟ୍ କରିବେ କଥା କହିବେ କିନ୍ତୁ ଆଜି ଏଇଟା ନହେବା ଫଳରେ ନିଶ୍ଚିତ ଭାବରେ କିଛି ନା କିଛି ହେବ ଯେ ୟାକୁ ଅର୍ଥ ଯେ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ ବୋଲି ଯେଉଁମାନେ ଭାବୁଛନ୍ତି ସେଇଟା ମୁଁ ଭାବୁନି କାରଣ ଯେଉଁ ଆସନ ବୁଝାମଣା କାର୍ଯ୍ୟ ତାଙ୍କର ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅନେକ ରାଜ୍ୟରେ ପହଞ୍ଚିଗଲାଣି ଏପରିକି ବିହାରରେ ମଧ୍ୟ ପହଞ୍ଚିଛି ତେଣୁ ମେଣ୍ଟ ଭାଙ୍ଗିଯିବ ଇଣ୍ଡିଆ ଆଲାଏନ୍ସ ଏଭଳିଆ ଆଶଙ୍କା ମୁଁ କରୁନି ବର୍ତ୍ତମାନ ବା ମୁଁ ଭାବିପାରୁନି କିନ୍ତୁ ନୀତିଶ କୁମାର ଆଗ୍ରହୀ ହୋଇଥିଲେ ସେଟା ଇଣ୍ଡିଆ ମେଣ୍ଟର ବି ଲାଭ ହୋଇଥାନ୍ତା ସମସ୍ତଙ୍କର ବିଶ୍ୱାସ ମଧ୍ୟ ବଢ଼ିଥାନ୍ତା ମେଣ୍ଟ ଉପରେ ଭାବୁଛି ଅନୁମାନ ତାଙ୍କୁ ପର୍ସୁଏଟ୍ କରିପାରିବେ ନା ନାହିଁ ସେ ବହୁତ ଲୋକ ତ ନିର୍ଭର କରୁଛି ନା ଖାଲି କଂଗ୍ରେସ ଖାଲି ନୁହେଁ ମମତା ବାନାର୍ଜୀ ହେଲା ଇଭିନ୍ ଶରଦ ପାୱାର ହେଲା ଇଭିନ୍ ଉଦ୍ଧବ ଠାକରେ ହେଲେ ଏ ସମସ୍ତଙ୍କର ଗୋଟେ ପର୍ସୁଏସନ୍ ଦରକାର ଯେ ସମସ୍ତ ଭିତରେ ସହମତି ହେବ ତାହେଲେ ହୁଏତ ସେ ପରି ଯଦି ରାଜି ନ ହେବେ ଏକଥା ମୁଁ ଭାବୁନି ମୁଁ ସେଭଳି କ'ଣ ସମ୍ଭାବନା ବର୍ତ୍ତମାନ ଦେଖୁନି କାରଣ ନିଜ ରାଜ୍ୟରେ ପରେ ଆସନ ବୁଝାମଣା ସେ କରିସାରିଲେଣି ବାରମ୍ବାର ଗଲା ଦୁଇ ମାସ ହେଲା ଆପଣ ଦେଖିଥିବେ ଏହି ଚର୍ଚ୍ଚା ବରାବର ଚାଲିଛି ସେ ପୁଣି ଏନ୍ଡିଏକୁ ଫେରି ଆସିବେ ପୁଣି ଏନ୍ଡିଏକୁ ଫେରି ଆସିବେ କାହିଁକି ଆପଣ ଏଗୁଡ଼ା ବିଶ୍ୱାସ କରୁଛନ୍ତି ବୁଝିପାରୁନି ମୁଁ ଏହି ଚର୍ଚ୍ଚା କରାହେଉଛି ଇଣ୍ଡିଆ ମେଣ୍ଟକୁ ଭାଙ୍ଗିବା ପାଇଁ
ଏବଂ ନୀତିଶ କୁମାର ଭାବମୂର୍ତ୍ତିକୁ ଦୁର୍ବଳ କରିବା ପାଇଁ ଏଇ କଥା କହିବା ଦ୍ୱାରା ବାରମ୍ବାର କ'ଣ ହେଉଛି ଅନୁମାନଙ୍କ ଭିତରେ ସୃଷ୍ଟି ହେଉଛି କାଳେ ନୀତିଶ କୁମାରଙ୍କୁ ଇଣ୍ଡିଆକୁ ଚାଲିଯିବେ କି ତାଙ୍କର ଯେଉଁ ବିଶ୍ୱସନୀୟତା ତାଙ୍କ ପ୍ରତି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି କିଏ ସନ୍ଦେହ କରୁଛି କିଏ ସନ୍ଦେହ କରୁଛି ମୁଖ୍ୟତଃ ଗଣମାଧ୍ୟମ କରୁଛନ୍ତି ଯାହାକୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି କାହିଁ କଥା କରୁଛନ୍ତି ଯେଉଁ ଯେଉଁ ଲୋକ ନିଜ ରାଜ୍ୟରେ ଆସନ ବୁଝାମଣା କାର୍ଯ୍ୟକୁ ଚୂଡ଼ାନ୍ତ କରୁଛି ସେଇ ଲୋକ ମେଣ୍ଟ ଭାଙ୍ଗି ଚାଲିଯିବ ଏଭଳିଆ କାହିଁକି ଆଶଙ୍କା କରୁଛନ୍ତି ଆଉ ଯେଉଁ ଲୋକ ନିଜ ରାଜ୍ୟରେ ଜାତି ଜନଗଣନା କରିକି ଆଗାମୀ ନିର୍ବାଚନ ପାଇଁ ଯେଉଁ ନାରେଟିଭ୍ ଦରକାର ନାରେସନ୍ ଦରକାର ତାକୁ ପ୍ରସ୍ତୁତ କରିଛି ସେ ଲୋକ ପୁଣି ଚାଲିଯିବ ଏକଥା କାହିଁକି ଆପଣ ଭାବୁଛନ୍ତି ମୁଁ ତ ଭାବୁନି